ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଅଶୋକ କୁମାର ରାଜମିସ୍ତ୍ରୀ ଆଉ ଏ ହେଉଛି ମୋର ଦେଶୀ କୁକୁଡ଼ା ଫାର୍ମ। ଆଉ ଚାଲନ୍ତୁ, ମୋର ଦେଶୀ କୁକୁଡ଼ା ଫାର୍ମରେ କି ପ୍ରକାର କୁକୁଡ଼ା ଅଛନ୍ତି ଦେଖିବା। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ଅଛି ଏବଂ ଦାନା ମାନେ ବର୍ତ୍ତମାନ ଫାର୍ମ ଭିତରେ ଅଛନ୍ତି, ୟାକୁ ବାହାରେ ଛଡ଼ା ହେଉନାହିଁ। ଏ ଗାଉଁଲି ଦେଶୀ ଏଠି ଅଳ୍ପ ପରିମାଣ ଅଛନ୍ତି, କ୍ୟୁଁକି ଆମର ଆଉ ଗୋଟେ ଫାର୍ମଟା ସଫା ଚାଲିଛି, ସେଠି କାମ ହେବ। ଆଉ ଏହାକୁ ବହୁତ ଯତ୍ନ ନେବାକୁ ପଡ଼ୁଛି। ଏମାନଙ୍କର ୱିକଲି ଟ୍ରିଟମେଣ୍ଟ ଆଉ 7 ଦିନିଆ ବୁଷ୍ଟର, ଏଗୁଡ଼ା ସବୁ ଦେବାକୁ ପଡ଼ୁଛି। ଦେଖନ୍ତୁ, ଏ ହେଉଛି ଛୋଟ ଛୁଆ ବି ଅଛନ୍ତି ୟା ଦେହରେ, ଅଳ୍ପ ମାତ୍ର, ଅଳ୍ପ ପରିମାଣରେ ସବୁ ମିକ୍ସ କରି ରଖା ହେଇଛି। କାହିଁ ଆଗରୁ ମୁଁ ଏକ ଅଲଗା ଅଲଗା ରଖୁଥିଲି, ହେଲେ ଏବେ ସବୁ ମିକ୍ସ ହେଇଯାଆନ୍ତି। କାହିଁକି ମାନେ ଆରଟା, ଆର ଫାର୍ମଟା ମୁଁ ଦେଖେଇବି ଆପଣଙ୍କୁ, ସେଇଟା ସବୁ ଚୂନ ମରା ଚାଲିଛି, କାହିଁକି ଛୁଆ ଆସିବ ଆହୁରି ସେଠି ହେବେ, ମାନେ ତାଙ୍କର ନୂଆ ଛୁଆ ଅଣା ହେବ, ସେଥିପାଇଁ ସେଇଟା ଫାର୍ମ। ଆଉ ଏବେ କାମ ଚାଲିଛି, ଚୂନ ଫୁନ ଲଗା ହେଇଛି ଭିତରେ। ଦେଖାଉଛି, ଏଇଟା ଗାଉଁଲି ଦେଶୀ ଷ୍ଟାଇଲରେ ରଖାହେଇଛି, ଆଉ କିଛି ଆର ନାହିଁ। ଏଇଟା ସେ ଗାଁର, ଏଇଟା ହେଉଛି ଆଜୋଲା, ଏଇଟା ହେଉଛି ଆଜୋଲା। ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆଜୋଲା। ଆଜୋଲା ବି ଖାଆନ୍ତି ଆଉ ସେଲିଂ ପାଇଁ ବି ଅଛନ୍ତି, ଏଗୁଡ଼ା ସବୁ ସେଲିଂ ହେବ। ଇଏ ହେଉଛି ମୋର ଦେଶୀ କୁକୁଡ଼ା ଫାର୍ମ, ରାଜମିସ୍ତ୍ରୀ ଅଶୋକ ଦେଶୀ କୁକୁଡ଼ା ଫାର୍ମ। ଆପଣମାନେ ତ ମୋର ୟୁଟ୍ୟୁବ୍ ପେଜ୍କୁ ଯାଇଥିବେ, ଦେଖିଥିବେ, ଜାଣିପାରିବେ। ଦେଖନ୍ତୁ, ଏଠି ଅଛନ୍ତି ଆଉ ଆଗକୁ ଅଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଆଜୋଲା ଖାଉଛନ୍ତି କେମିତି। ଏବଂ ମୁଁ ସବୁ ସବୁ ଦିଏ, ଧାନଠୁ ଚାଉଳ ଯାହା ମିଳେ, ସବୁ ଗାଉଁଲି ଖାଦ୍ୟ। ଏଇଟା ହେଉଛି ମୋର ଯେଉଁଠି ଅଛନ୍ତି କୁକୁଡ଼ା। ଆଉ ଚାଲ, ଆଉ ଗୋଟେ ଦେଖେଇବି ଏଇଠି। ଏଇଟା ଆରଟା, ଏଇଟା ତାଲା ପଡ଼ିଛି, କାମ ଚାଲିଛି ତ ଖୋଲା ହେଉନି। ମୁଁ ବାହାରୁ ଦେଖେଇ ଦେଉଛି ଆପଣଙ୍କୁ ଭିଜୁଆଲଟା କେମିତି ହେଇଛି। ଦେଖ, ସବୁ ଚୂନ ଲାଗିଛି ଭିତରେ, ପୁରା ଚୂନ ସବୁ କାମ, କାନ୍ଥ କାମ ଚାଲିଥିଲା, ପିଲା କାମ କରୁଥିଲେ। ଆଉ ଏଠି ସବୁ ସାମାନ ଗୁଡ଼ାକ ପଡ଼ିଛି। ପୁରା ବର୍ତ୍ତମାନ ଫାର୍ମଟା ପୁରା ଠିକ୍ ଅଛି, ରେଡ଼ି ହେଇଯାଇଛି। ୟାକୁ ଏବେ କରେଣ୍ଟ ବ୍ୟବସ୍ଥା କରାହେବ। କରେଣ୍ଟ ଆଇଲେ ପୁଣି ଛୁଆ ଆସିବେ। ଆଉ ସାନ ଭାଇ କହୁଥିଲା କ'ଣ ଦେଶୀ ଛୁଆ ଆଣିବା କହୁଥିଲା, ପିଓର ଦେଶୀ ମିଳୁଛି ଏଠି, ଆମର ଏଠି ଫାର୍ମ ଅଛି, ଦେଶୀ ଛୁଆ, ନଚେତ ବ୍ରଏଲର ଆସିବ, ଯାହା ବି ହେବ। ଏଇଟା ଆମର ଫାର୍ମଟା ଦେଖନ୍ତୁ, ସବୁ ନିଟ୍ ଆଣ୍ଡ କ୍ଲିନ୍ ଫାର୍ମ। ନୂଆ ଛୁଆ ଆସିଲେ ପୁରା ସଫାସୁତୁରା। ଏଇଟା ମୋର ଗାର୍ଡ଼େନଟା, ମାନେ ବଗିଚା।